ସଣ୍ଡେ ମଣ୍ଡେ ବିଷୟରେ ଜାଣିବା ହେଲା। ୱିକ୍ ମାନେ ସପ୍ତାହ ହେଲା। ସପ୍ତାହ କଣ ଜାଣିଛ ତ? ସଣ୍ଡେ ମଣ୍ଡେ ଶିଖିଛ? ମୋ ସହିତ ଡାକିବ। ସଣ୍ଡେ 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 ମଣ୍ଡେ ଟ୍ୟୁଜଡେ ୱେଡନେସଡେ ଥର୍ସଡେ ଫ୍ରାଇଡେ ସଟରଡେ। କେତେଟା ଡେ ହେଲା? 7ଟା ଡେ। ସପ୍ତାହରେ କେତେ ଦିନ? 7 ଦିନ। ମନେ ରହିବ ସବୁ? କହିପାରିବ? ଦେଖିବା କହିଲ ପାଉ କହିଲ ଦେଖିବା। ସଣ୍ଡେ ସଣ୍ଡେ ତାପରେ ୱେଡନେସଡେ ତାପରେ ଥର୍ସଡେ ଫ୍ରାଇଡେ ସଟରଡେ ତାପରେ 8 ଡେ।